ଏବେ ଛାତ୍ରଛାତ୍ରୀଙ୍କ ପାଇଁ ଆଉ କିଛି ବଡ଼ ଖବର ଆସିଛି, ଯାହାକି ସ୍କୁଲ ପୁଣି ଥରେ ଖୋଲିବା ପରେ 10ଟା ବେଳେ ସ୍କୁଲ ଚାଲିଛି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ସ୍କୁଲରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହୋଇଛି। ଆଉ ସବୁଠୁ ବଡ଼ କଥା ହେଲା କି ପାଠ ପଢ଼ିବାକୁ ଦୈନିକ ସ୍କୁଲକୁ କେତେ ପିଲା ଆସୁଛନ୍ତି, ଉପସ୍ଥାନକୁ ତଥ୍ୟକୁ ଟ୍ରାକ୍ କରାଯାଉଛି। ରିପୋର୍ଟ ଅନୁସାରେ 70%ରୁ ଅଧିକ ପିଲା ନିୟମିତ ସ୍କୁଲ ଆସୁଛନ୍ତି। ତେବେ ମାଲକାନଗିରି, ବୌଦ୍ଧ, ଗଜପତି, ସମ୍ବଲପୁର, ନୂଆପଡ଼ା ଜିଲ୍ଲାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ଉପସ୍ଥାନ ରାଜ୍ୟରେ ଉପସ୍ଥାନ ହାର ତୁଳନାରେ କମ୍ ରହିଛି। ଏସବୁକୁ ଦୃଷ୍ଟିରେ ରଖି ପିଲାଙ୍କୁ ପୁଣି ସ୍କୁଲ ଫେରାଇ ଆଣିବାକୁ ଜିଲ୍ଲା ସ୍ତରରୁ ଉଦ୍ୟମ ଆରମ୍ଭ କରିବାକୁ ସଚିବ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପିଲାମାନେ କାହିଁକି ସ୍କୁଲ ଆସୁନାହାନ୍ତି ତାର କାରଣ ଜାଣିବାକୁ ସ୍କୁଲ ସ୍ତରରୁ ମାଇକ୍ରୋ ଲେବର ସର୍ଭେ କରିବାକୁ କୁହାଯାଇଛି। ତେବେ ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ସ୍କୁଲ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କର ବହୁତ ବଡ଼ ଯୋଜନା ଚାଲିଛି। ତେବେ ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ସମସ୍ତ ଜିଲ୍ଲାପାଳମାନଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ତେବେ କରୋନା ଯୋଗୁଁ ଗତ 2 ବର୍ଷ ହେଲା ପାଠପଢ଼ାରେ ବ୍ୟାଘାତ ଘଟିଥିଲା, ଏବେ ଧୀରେ ଧୀରେ ପରିସ୍ଥିତିରେ ସୁଧାର ଆସିଛି। ତେବେ 100% ସ୍କୁଲ ଉପସ୍ଥାନ ସଂଖ୍ୟା ରଖିବାକୁ ଗଣଶିକ୍ଷା ବିଭାଗର ପକ୍ଷରୁ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏହି ବାବଦରେ ଧ୍ୟାନ ଦେବା ସହ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କ ସହ ଯୋଗାଯୋଗରେ ରହିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଣିକି ସ୍କୁଲ ପିଲା ପଢ଼ିବେ ବିପର୍ଯ୍ୟୟ ପରିଚାଳନା। ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲରେ ପାଠ୍ୟକ୍ରମରେ ସ୍ଥାନ ପାଇବ ବିପର୍ଯ୍ୟୟ ପରିଚାଳନା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତାର ପାଠ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଶୀଘ୍ର ତାକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆଉ ସେପଟେ 10ମ ଖାତା ମୂଲ୍ୟାୟନ ସରିସାରିଥିବା ବେଳେ ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ମାଟ୍ରିକ୍ ଖାତା ଦେଖା ସରିବା ପରେ ଅନ୍ଲାଇନ୍ରେ ମାର୍କ ଅପଲୋଡିଂ ସହ ଅନ୍ୟ ପ୍ରକ୍ରିୟାରେ ଚାଲିଥିବା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ମାଟ୍ରିକ୍ ପରୀକ୍ଷାରେ 5,28,000 ପିଲା ପରୀକ୍ଷା ଦେଇଥିଲେ। ଏହା ମଇ 21 ତାରିଖରୁ 10ମ ଖାତା ମୂଲ୍ୟାୟନ ଆରମ୍ଭ ହୋଇଥିଲା। ତେବେ ଖାତା ଦେଖା ପରେ ପରେ ଅନ୍ଲାଇନ୍ରେ ମାର୍କ ଅପଲୋଡିଂ ହେବ, ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପ୍ରକ୍ରିୟା ଶେଷ ହେବା ପରେ ଖୁବ୍ ଶୀଘ୍ର ଫଳ ପ୍ରକାଶ କରି ତାରିଖ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ତେବେ ବହୁତ ଜଲ୍ଦି ମେଟ୍ରିକ୍ ରେଜଲ୍ଟ ବାହାରିବ, ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଅନ୍ଲାଇନ୍ ମୋଡ଼୍ରେ ମାର୍କ ଅପଲୋଡିଂ ସହ ଅନ୍ୟ ପ୍ରକ୍ରିୟାରେ ଚାଲିଥିବା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ବହୁତ ଜଲ୍ଦି ମେଟ୍ରିକ୍ ରେଜଲ୍ଟ ବାହାରିବ, ଯେତେବେଳେ କନଫର୍ମ ଡେଟ୍ ଆସିବ ମୁଁ ଆପଣମାନଙ୍କୁ ଆଉ ଏକ ନେକ୍ସଟ ଭିଡ଼ିଓରେ ଜଣାଇଦେବି।